ବଣକୁ ବୁଲି ବାହାରିଲେ। ବଣ ଭିତରେ ଗୋଟିଏ ପାହାଡ଼ ଗୁମ୍ଫା ଦେଖିଲେ। ଦୁହେଁ ସେଠାରେ ପିଲା ଛୁଆ ସହିତ ଖୁସିରେ ରହୁଥିଲେ। ଦିନେ ଗୁମ୍ଫା ଆଡ଼କୁ ସିଂହଟିଏ ଆସିଥିଲା। ଏହା ଦେଖି ବିଲୁଆ ଓ ତା ସ୍ତ୍ରୀ ଡରିଗଲେ। ତାଠୁ ରକ୍ଷା ପାଇବା ପାଇଁ ଉପାୟ ଖୋଜିଲେ। ହଠାତ୍ ବିଲୁଆର ସ୍ତ୍ରୀ ଜୋର କରି ରଡ଼ି ଛାଡ଼ିଲା। ଏହା ଶୁଣି ସିଂହ ଡରିଗଲା। ସିଂହ ଡରି ଯିବାକୁ ଦେଖି ସିଂହ କହିଲା, ଡର ନା, ମୋ ଗୁମ୍ଫାରେ ବିଲୁଆ ଓ ତା ସ୍ତ୍ରୀ ରହୁଛନ୍ତି। ଏଥର ମାଙ୍କଡ଼ଟି ସିଂହକୁ ତା ସାଥିରେ ଯିବା ପାଇଁ କହିଲା। ସେମାନଙ୍କୁ ଆସିବାର ଦେଖି ବିଲୁଆ ତା ଛୁଆମାନଙ୍କୁ କହିଲା, କାନ୍ଦ ନାହିଁ ପିଲେ, ମାଙ୍କଡ଼ ଆମ ପାଇଁ ଶିକାର ଧରି ଆସୁଥିବ। ଏକଥା ଯେମିତି ସିଂହ ଶୁଣିଛି, ସେ ମାଙ୍କଡ଼କୁ ଲାତଟାଏ ମାରି ଦେଇ ପଳାଇଲା। ଲାତ ଖାଇ ମାଙ୍କଡ଼ କଚାଡ଼ି ହୋଇ ପଡ଼ିଗଲା।